ପର୍ଯ୍ୟଟକଙ୍କ ମନ ମୋହୁଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ। ବଡ଼ ଜଙ୍ଗଲ ଆଉ ପାହାଡ଼ ଘେରା ସୁନ୍ଦର ଜଳପ୍ରପାତ। ସୁନ୍ଦର ପାହାଡ଼ ସହ ଏଠି ମିଳେ ଝରଣାର ମଜା, ସୌନ୍ଦର୍ଯ୍ୟର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। କୋଳାହଳରୁ ଦୂରରେ ଥିବା ଏହି ଜାଗାରେ ରହିଛି ସ୍ୱତନ୍ତ୍ର ପରିଚୟ। ପାହାଡ଼ ଖୋଲରେ ବସି ଥଣ୍ଡା ପାଣିରେ ଗାଧୋଇବାର ମଜା ଉଠାଇଥାନ୍ତି ଲୋକେ। ଖାସ୍ ଏସବୁ ପାଇଁ ଏଠାକୁ ଛୁଟି ଆସନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ। ସେଲ୍ଫି ଉଠାଇବା ସହ ନିଜ ପରିବାର ପ୍ରିୟଜନଙ୍କ ସହ ସମୟ ବିତାଇବା ପାଇଁ ଏଠାରେ କେବଳ ପିକନିକ୍ ଋତୁରେ ନୁହେଁ ବରଂ ବର୍ଷର ସବୁ ସମୟରେ ଲୋକଙ୍କର ଭିଡ଼ ଜମେ। ଆମେ ଗାଡ଼ିରେ ଆସିଛୁ, ଆସିକି 2 ଘଣ୍ଟା ହେଲା ବୁଲାବୁଲି କଲୁ। ପାର୍କ ଫାର୍କ ଭଲ ସବୁ ଅଛି, କିନ୍ତୁ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଲୋକମାନେ ମଧ୍ୟ ସଚେତନ ହେଉନାହାନ୍ତି, ବୋଧେ ପଲିଥିନ୍ ଫଲିଥିନ୍ ସବୁ ପଡ଼ିଛି, ପରିବେଶ ଟିକେ ସଫା ସୁତୁରା ନାହିଁ। ଆଉ ଯଦି ପର୍ଯ୍ୟଟନ ବିଭାଗ ଟିକେ ସଫା ସୁତୁରା କରି ଆ ପ୍ରତି ଦୃଷ୍ଟି ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଲୋକ ବି ବେଶୀ ଗହଳି ହେଉଛନ୍ତି ନା, ଭଲ ଲାଗିଲା ପରିବେଶ, ଭଲ ଏଇଟା ପରିବେଶ ଭଲ ଲାଗିଲା, କିଛି ଭଲ ଲାଗିଲା। ମୁଁ ଆଗରୁ ବି ଆସିଥିଲି, କିନ୍ତୁ ଏବେ ତ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଆଉ ପାର୍କ ଫାର୍କ ହେଇଯାଇଛି, ଆଗ ପାର୍କ ଫାର୍କ ନଥିଲା। ଆଉ ଜଳପ୍ରପାତ ବି ବଢ଼ିଆ ସୁନ୍ଦର ହେଇଯାଇଛି, ସବୁ ସୁବିଧା ଅଛି। କିଛି ଟିକେ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଟିକେ କ୍ଲିନ୍ ଆଉ ସବୁ ଠିକ୍ ଅଛି। ଗଜପତି ଜିଲ୍ଲାର 5 ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରହିଛି, ସେଥିମଧ୍ୟରୁ ଗଣ୍ଡାହାତୀ ଅନ୍ୟତମ। ତେବେ ଏହାର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କିଛି ପର୍ଯ୍ୟଟକ କହିଛନ୍ତି କି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ସୁବିଧା କରାଯାଇଛି, ମାତ୍ର ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରାଇବାକୁ ସଚେତନତା କରିବାର ଆବଶ୍ୟକତା ରହିଛି। ପରିବେଶ ସୁରକ୍ଷା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପର୍ଯ୍ୟଟକ। ଗଣ୍ଡାହାତୀ ବି ଖୁବ୍ ସୁନ୍ଦର ଅଛି, ପ୍ରାକୃତିକ ପରିବେଶ ବି ବହୁତ ବଢ଼ିଆ ଅଛି, ଏବଂ ଏଇ ଯେଉଁ ଜଳପ୍ରପାତଟା ବହୁତ ସୁନ୍ଦର ଲାଗିଲା। କିନ୍ତୁ କିଛି ମାତ୍ରାରେ ମୁଁ ଦେଖୁଛି ଏଠି ଯେ ପ୍ଲାଷ୍ଟିକ୍ ଆଉ ପଲିଥିନ୍ର ଆବର୍ଜନା ଏଠି ଭର୍ତ୍ତି ହେଇକି ରହିଛି, ଯେଉଁଟାକି କମିଗଲେ ଭଲ ହେବ ଆମ ପରିବେଶ ପାଇଁ, ସେ ସଂରକ୍ଷଣର କାମ ହେବ, ପରିବେଶ ସଂରକ୍ଷଣ ହେଇଥାନ୍ତା। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବ୍ୟୁଟିଫୁଲ୍ ଅଛି, ସୁପର ଲାଗୁଛି। ମାନେ ଆଉ କ'ଣ କରିଥିଲେ ଭଲ ଥାନ୍ତା ଭାବୁଛନ୍ତି? ମାନେ ପିଲାମାନଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ପରିବେଶ ଟିକେ ସଫା ରହିଲେ ଭଲ ରହିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗଣ୍ଡାହାତୀ ଜଳପ୍ରପାତର ସ୍ୱତନ୍ତ୍ରତା ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ, ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ରାଜ୍ୟକୁ ଦେଖି ଯେ କେହି ବି ଆକର୍ଷିତ ହେବ। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ପାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।